ନରେନ୍ଦ୍ର ମୋଦି ହୁଏତ ଜାଣିପାରିଲେ ଏବଂ ରେଲ ମନ୍ତ୍ରୀ ଆମକୁ ଓଡ଼ିଶାରୁ ଦେଲେ ମୁଁ ତାଙ୍କ ସାଙ୍ଗରେ କଥା ହେଲା ପରେ ସିଏ ମୋତେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି 2023 ମସିହା ସୁଦ୍ଧା ଆପଣଙ୍କର 3 ପ୍ରୋଜେକ୍ଟ କେଉଁଟା ଆରମ୍ଭ ହୋଇଯାଇଥିବ କେଉଁଟା ହୁଏତ ଆରମ୍ଭ ହେବାକୁ ଯାଉଥିବ ଆଉ କିଛି ପ୍ରକ୍ରିୟାରେ ଥିବ ଏହି ପ୍ରକାର କଥା ସିଏ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମୋର ମଧ୍ୟ ବିଶ୍ୱାସ ଅଛି ଏ କାମ ସହଜରେ ହୋଇପାରିବ।